ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ନିଜ ନିଜ ସପକ୍ଷରେ ନିଜ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ସମର୍ଥକଙ୍କୁ ଧରି ପିପିଲି ଉପନିର୍ବାଚନରେ ବିଜୟୀ ହେବାକୁ ଉଦ୍ୟମ ଜାରି ରଖିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଭୋଟରଙ୍କ ନିକଟରେ ହୋଇ ଭୋଟ୍ ଭିକ୍ଷା କରୁଛନ୍ତି ଏନେଇ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟଲ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଭୋଟ୍ ଭିକ୍ଷା କରୁଛନ୍ତି ଲୋକମାନଙ୍କୁ ମଧ୍ୟ ସମର୍ଥନ ରହିଛି ଦେଖନ୍ତୁ ଆପଣ ମଧ୍ୟ ଆଶାବାଦୀ ଅଛନ୍ତି ପିପିଲିରେ ଏଥର ବିଜେପି ଗଡ଼ ଜିତିବ ଲୋକମାନଙ୍କ ପାଖକୁ ଯାଉଛନ୍ତି କେତେ ସମର୍ଥନ ରହିଛି ଆପଣଙ୍କୁ ଦେଖନ୍ତୁ ଜନସାଧାରଣଙ୍କ ଆଶୀର୍ବାଦ ଥିଲା ନିର୍ବାଚନ ସ୍ଥଗିତ ରହିଯାଇଥିଲା ବିଭିନ୍ନ କାରଣରୁ ଏବଂ ଜନସାଧାରଣଙ୍କ ସେହି ଆଗ୍ରହ ଯେଉଁ ନିଷ୍ପତ୍ତି କରିଥିଲେ ଏଥର ପରିବର୍ତ୍ତନ ପାଇଁ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ମୁଁ ଜନସାଧାରଣଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ବୋଲି ଜନସାଧାରଣ ସେହି ଦୃଢ଼ୋକ୍ତି ରହିଛି ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ କରିବୁ ଯେହେତୁ ଏ ସହରାଞ୍ଚଳ ଗୋଟେ ରହିଛି ପିପିଲି ଏନ୍ଏସି କିନ୍ତୁ ଅନେକ କିଛି ବିକାଶ ହେବାର ମଧ୍ୟ ରହିଛି କିଛି ଫୋକସ୍ ରହିବ କି ଆପଣ ଏ ନିର୍ବାଚନ ହେଲା ପରେ ଇଏ ଯେଉଁ ସହରାଞ୍ଚଳ ରହିଲା ତା ବିକାଶ ଦିଗରେ ସହଯୋଗ କରିବେ ଦେଖନ୍ତୁ ମୁଖ୍ୟତଃ ସହରାଞ୍ଚଳ ଭିତରେ ଗମନାଗମନ ରାସ୍ତାଘାଟର ସୁବିଧା ଏବଂ ଜଳ ନିଷ୍କାସନର ସୁବିଧା ଏବଂ ଏ ପିପିଲି ଏନ୍ଏସିର ବିକାଶ ପାଇଁ ଜନସାଧାରଣଙ୍କର ଦରକାର ଅନୁସାରେ ବିକାଶ କରାଯିବ ଏଠି କିଛି ନାହିଁ ନା ଟାଉନ୍ ହଲ୍ ନା ବସ୍ ଷ୍ଟାଣ୍ଡ ନା କିଛି ନାହିଁ ମେଡ଼ିକାଲ ସୁବିଧା ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଜନସାଧାରଣଙ୍କର ଆଶୀର୍ବାଦ ମିଳିଲେ ପିପିଲି ନଗର ଅଞ୍ଚଳକୁ ବିଦ୍ୟୁତ ପ୍ରୋବ୍ଲେମ୍ଠୁ ଆରମ୍ଭ କରି ଯେଉଁ ମୌଳିକ ସୁବିଧା ସ୍ମାର୍ଟ ସିଟିର ତଳ ଅଞ୍ଚଳ ହିସାବରେ ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାକୁ ବ୍ୟବସ୍ଥା କରିବ ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଲୋକମାନଙ୍କ ସହିତ ଆପଣ ଭେଟୁଛନ୍ତି ସେମାନଙ୍କର ଡିମାଣ୍ଡ କ'ଣ ରହୁଛି ସେମାନଙ୍କ ବିକାଶ କ'ଣ କରିବା ପାଇଁ ସେମାନେ ଆପଣଙ୍କୁ ଡିମାଣ୍ଡ କରୁଛନ୍ତି ଜନସାଧାରଣଙ୍କର ଗୋଟିଏ ମୁଦ୍ଦା ରହୁଛି ଆମେ ଏଥର ପରିବର୍ତ୍ତନ କରିବୁ ବିକାଶ ଭାରତୀୟ ଜନତା ପାର୍ଟି ହାତରେ ଦେବୁ ଦେଖନ୍ତୁ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଥିଲେ ଆଶିତ ପଟ୍ଟନାୟକ ସେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ତାଙ୍କୁ ଗୋଟେ ପ୍ରକାର ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ନିର୍ବାଚନରେ ସେ ବିପୁଳ ଭୋଟ୍ରେ ବିଜୟ ଲାଭ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ପୁରୀ ଜିଲ୍ଲା ପିପିଲୁ ଦେବାଶିଷ ସିଂ ରାୟ ନ୍ୟୁଜ୍ 18 ଓଡ଼ିଆ